ଏଇଠି ବସିଲେ ଭଲ ନା ଆଜି ଆମେ ଯାଉଛୁ ଘାଟି ଗୋଟେ ଦେଖନ୍ତୁ ଆମେ ଗୋଟେ ବୁଲିବାକୁ ଆସିଛୁ ଗୋଟେ ବହୁତ ବଡ଼ ଘାଟି ଓଡ଼ିଶାରେ ଏମିତି ଏକ ଜାଗାରେ ଗୋଟେ ବଡ଼ ଘାଟି ଅଛି ବୋଲି ବହୁତ ଲୋକ ଜାଣିନାହାନ୍ତି। ମଉସା ମଉସା ପଛରେ ଗଲେ ଛାଡ଼ ମଉସା ଗୋଟେ କେଟିଆ ଗୋଟେ ଥୁଆ ହେଇଛି। ବହୁତ ଜୋର ବର୍ଷା ହେଉଛି। ଆମେ ବହୁତ ପରିଶ୍ରମ କରିକି ମାନେ ବ୍ଲଗିଂ କରିବାକୁ ଆସିଛୁ। ଆପଣମାନେ ଦେଖନ୍ତୁ ଏଇ ଯେଉଁ ନେଚରଟା କେବଳ ମାନେ ଗାର୍ଲଫ୍ରେଣ୍ଡ ମାନଙ୍କ ପାଇଁ ନୁହଁ, ଫ୍ୟାମିଲି ବି ନେଇକି ଏଠିକି ଆସିପାରିବେ। ମୁଁ ଦେଖଉଛି ଆପଣଙ୍କୁ ভিউটা দেখুছি ভিউটা কোউ টাইপ রয়েছে আপনারা দেখিলে জানিপারিবে। আর যে জানিছন্তি এ জায়গার না তো প্লিজ জলদি জলদি যাই কমেন্ট বক্সরে কমেন্ট করন্তু। আসছু বর্ষা তো দেখি পারুথিবে প্লেসটি কোউ ভলি ହେଇଛି। তো দেখি পারুথিবে প্লেসটি কিভଳି সুন্দর ହେଇଛି। এটা হচ্ছে আমার সেই জায়গা ঝুমুকা ড্যাম, ଯୋଉଠି ଆମର ନବବର୍ଷରେ ବହୁତ ମାତ୍ରାରେ ଭିଡ଼ ଜମି ଥାଏ ରଥଯାତ୍ରା ଭଳି। ବର୍ଷା ପାଣି ପଡ଼ିଗଲା। ଝୁମୁକାରେ ଆହୁରି ଏକ ବଢ଼ିଆ ଜିନିଷ ଦେଖେଇବି। ଏକାଟା ମୋ ସାଙ୍ଗର ସାଙ୍ଗ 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 ରହିଲା ରହିଲା ଆସିବ ଶୁଭୁଛି ସବୁ। ଗାଡ଼ି ଦେଖିବାର ମଜା ନେଉଛନ୍ତି ଦି ଜଣ। ତ ଆହୁରି ଏକ ବଢ଼ିଆ ଜିନିଷ ଦେଖେଇବି। ଝୁମୁକାର ବହୁ ପୁରାତନ ମନ୍ଦିର ଗୋଟେ ଅଛି, ଏଇଠି ସୁଟିଂ ହେଇଥିଲା ନେଇଯାରେ ମେଘ ମତେ। ତାପରେ ଏଇ ଯେଉଁ ମନ୍ଦିର ରହିଛି ଏ ମନ୍ଦିରର ବହୁତ କିଛି ରହସ୍ୟ ଅଛି। ମୁଁ ଉପରକୁ ଯାଉଛି ଆପଣମାନଙ୍କୁ ଦେଖେଇବି। ଯେଉଁମାନଙ୍କର ଲଭ୍ ସକ୍ସେସ୍ ହେଉନି, ସିଏ ଯେ ପଳେଇଛି ଉପରେ ଗଲାଣି, ତାର ସକ୍ସେସ୍ ହେଇନି, ସିଏ ପଳଉଛି ଆଗୁଆ ମୁଣ୍ଡିଆ ମାରିବ ବୋଲି। ତ ଚାଲନ୍ତୁ ଦେଖିପାରୁଥିବେ ତାର ଲଭ୍ ସକ୍ସେସ୍ ହେଇନି ବୋଲି ସେ ଆଗୁଆ ବସିଗଲା ମନ୍ଦିର ଭିତରେ। ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛୁ ସେଇ ମନ୍ଦିର, ଯେଉଁ ମନ୍ଦିରରେ ବହୁତ ଲୋକଙ୍କର ବହୁତ କିଛି ମନସ୍କାମନା ପୂର୍ଣ୍ଣ ହୋଇଛି। ଏବେ ଦେଖନ୍ତୁ ମନ୍ଦିରକୁ ଟିକେ, ମନ୍ଦିର ଭିତରେ ଟିକେ ଆମେ ଟିକେ ଠାକୁରଙ୍କୁ ଟିକେ ଦର୍ଶନ କରିବା। ଆପଣମାନେ ଦେଖୁଥିବେ ସେଇ ବହୁତ ପୁରାତନ ମନ୍ଦିର ପାଖରେ ମୁଁ ଅଛି। ଆପଣମାନେ ଦେଖନ୍ତୁ, ଆପଣଙ୍କୁ ଲାଇଭ୍ ପ୍ରୁଫ୍ ଦେଖେଇବି। ଆସନ୍ତୁ ଦେଖନ୍ତୁ, ମୁଁ ଯେଉଁ ଲଭ୍ ବିଷୟରେ କହୁଥିଲି ଦେଖନ୍ତୁ। ଚାର୍ମି ପ୍ଲସ୍ ସୋନା ଏମାନଙ୍କର 6 ମାସ ଭିତରେ ଲଭ୍ ସକ୍ସେସଫୁଲ୍ ହେବ 100%। ଆପଣ ଏଠି ଗୋଟେ ଦୃଶ୍ୟ ଦେଖନ୍ତୁ, କ'ଣ ଦିବ୍ୟା ବାପି ନାଇଁ ନାଇଁ ରବିନ୍ ଦିବ୍ୟା ପ୍ଲସ୍ ରବିନ୍, ପୁଣି ସାଇଡ଼୍ରେ ଟି ମୋତେ ଲାଗୁଛି ଦି ଜଣ ଲାଗିଛି। ଦିଟା ମାନେ ଗୋଟେ ପୁଣି ଏଠି ରବିନ୍ ଏ ରିଆ। ଆରେ ଏଇଟା କେତେ କାହାକୁ ରବିନ୍ କିଏ ତାକୁ ଗୋଡ଼େଇ ଗୋଡ଼େଇ ଧରିଲ। ଶୁଣ ମନ୍ଦିରକୁ ଆସିଛ, ମନ୍ଦିରକୁ ଇଏ କରିସାରିଲାଣି। ଦେଖନ୍ତୁ ଆପଣ ସେ ମନ୍ଦିର ପାଖରେ ଆଉ ଗୋଟେ ଭଲ ମନସ୍କାମନା, ଯେଉଁ ସବୁ ମନସ୍କାମନା କରାଯାଏ, ଯେମିତି ମନ୍ଦିରରେ ଗୁଆ ନଡ଼ିଆ ବସାଯାଏ, ଦେଖନ୍ତୁ ଏଇଠି ସେମିତି ଗଛରେ ଏମିତି ଜରି ବାନ୍ଧିକି ଏଠି ମନସ୍କାମନା ରଖାଯାଏ। ଜରି କ'ଣ କି ଜରି କି ଜରି କ'ଣ ତା ଦେହରେ କ'ଣ ରଖିଥିବ ମନସ୍କାମନା ଜରି ବନ୍ଧା ହେଇଛି, ପଲିଥିନ୍ ବନ୍ଧା ହେଇନି କ'ଣ ଏଠି ସିଷ୍ଟମ୍ ସେ ଅଛି। ତୁ କହିଲେ କ'ଣ ସିଷ୍ଟମ୍ ଯାହା ଅଛି। ଏ ଦେଖ ଇଏ ବାନ୍ଧିଲାଣି। ନାଇଁ ନାଇଁ ଇଏ ଏଇ ବର୍ଷ ଇଏ ହବ ଆଉ, ଏଇ ବର୍ଷ ମନସ୍କାମନା ପୂର୍ଣ୍ଣ। ଏଇ ବର୍ଷ ଚାଲିଯିବ ସି। ସୁନିଲ ଟିକେ ଏଠି ଆସିଲ, ଏଠି ଆସ ଟିକେ। ଯେଉଁ ଜରି ଯେଉଁ ବାନ୍ଧିଲ ମନସ୍କାମନା କ'ଣ ରଖିଲ ସେଇଟା ଟିକେ କହିବ। ଦି ଜଣଙ୍କର ବାହାଘର ହେଇଯାଏ ପୁଣି ଲଭ୍ ମ୍ୟାରେଜ୍। ତ ଗାଇଜ୍ ଆମେ ମନ୍ଦିର ବୁଲି ସାରିଲୁ। ଏବେ ଆମେ ସେଠାରୁ ଫେରୁଛୁ, ଯିବା ଆଉ ଏକ ସ୍ଥାନକୁ। ସେଇ ସ୍ଥାନକୁ ଯାଇକି ଆପଣମାନଙ୍କୁ ମୁଁ ଦେଖେଇବି ଏକ ପୁଣି ଚମତ୍କାର ଜିନିଷଟିଏ। ଗାଈ ଚମତ୍କାର ଜିନିଷଟି ହେଲା ଆମେ ଏଠି ବସିବୁ କିଛି ସମୟ, 2 ମିନିଟ୍ର ଛୋଟିଆ ବିରୋଧ। ବର୍ତ୍ତମାନ ସଲମାନ ଖାନ ଆମ ପାଖରେ ଆସି ଉପସ୍ଥିତ। ଏଠି ଯେଉଁ ସଲମାନ ଖାନ ଯେଉଁ ଏମିତି ରହେ, ଏମିତି ସେମିତି କଲୁ ସଲମାନ ଖାନ ଯେଉଁ ଏମିତି ରହେ। ଇଏ ହଉଛି କୋଉ ସଲମାନ ଖାନ କହିଲୁ? ପାଗଳ ହେଇଥିଲା ମୁହଁଟା ଏମିତି ରଖିନ, ପାଗଳ ହେଇଯାଇଥିଲା, ପାଗଳ ନାଇଁ ଶୁଣୁନୁ ଯେଉଁ ଏମିତି କରେନି, କେମିତି ସଲମାନ ଖାନ ସଦାବେଳେ ଏମିତି ରହେନି, ଏମିତି ରହେନି ସଲମାନ ଖାନ କରୁନୁ ଟିକେ। ନାଇଁ ଏମିତି ଟିକେ କରୁନୁ, ସଲମାନ ଖାନ ଯେଉଁ ଏମିତି ଯେଉଁ ରହେ କେମିତି କଲୁ? ନାଇଁ ସେ ଯେଉଁ କରେ ପାର୍ଲର ଭାବି ଦେଉଛି କ୍ୟାମେରା।